ଏଇନା କହିଲେଣି ନରେନ୍ଦ୍ର ମୋଦି 5 କିଲୋ ଚାଉଳ ଦେବି, ମୋ ଫଟୋ ମାରିବ ଆଗ, ଚାଉଳ ବସ୍ତା ଆଗରେ ମୋ ଚିହ୍ନ, ମୋ ଦାଢ଼ି ରହିବ, ମୋ ଚିକଣ ମୁହଁ ରହିବ। ଏପର୍ଯ୍ୟନ୍ତ 3,500-4,000 ଉଠା ଦୋକାନୀକୁ ଉଠେଇଦେଲ, ବସିପାରିଲେନି। 4,000 ଝୁପୁଡ଼ି ବସ୍ତି ଭାଙ୍ଗିଦେଲ, ସେମାନେ ରହିପାରିଲେନି। ଏ କି ୱାର୍ଲଡ କପ୍ ହେ, ଚାଉଳ ଚାଉଳ ଗାଁ ଗୋଡ଼ାରେ ଚିତ୍କାର। ଆଦିବାସୀ ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଯେଉଁମାନେ ଗରିବ ଲୋକ, BPL ଭୋଗୀ, ମୁଁ ଏଇନା ଆସୁଛି ଆମର 5ଟା ଗାଁରୁ, ପଥର ଗାଡ଼ିଆ, ବାରମାଣ, ଘାଟିକିଆ, ଦାସପୁର, ଅନ୍ଧାରୁଆ। କାହିଁକି ଚାଉଳ ବନ୍ଦ କରିଛନ୍ତି ନବୀନ ବାବୁ? ଧପାଇକି ତୁମେ ନେଇଗଲ 25-22 ବର୍ଷ ଭୋଟ, ଟଙ୍କିକିଆ ଚାଉଳ ଦେଉଛ କହିକିରି, ତୁମର ଦାନ ଟଙ୍କାଏ ନାହିଁ, ଧପା ମୁଖ୍ୟମନ୍ତ୍ରୀ ତୁମେ। ଚାଉଳ ଦେଇଥିଲା ଇନ୍ଦିରା ଗାନ୍ଧୀ 10 କିଲୋ ଚାଉଳ, 5 କିଲୋ ଏଇଟା ବନ୍ଦ କରିଦେଲା ନରେନ୍ଦ୍ର ମୋଦି। ତୁମେ ଚିତ୍କାର କରୁଛ, ଆମେ ଦେଉଥିଲୁ ଚାଉଳ, ତୁମେ ତ ଦେଉଥିଲ, ଫେର କାହିଁ ଚିତ୍କାର କରୁଛ? ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ବେଳୁ ଦିଆହେଇଛି ଚାଉଳ, ଏଇଟା ଧରା ପଡ଼ିଗଲ, ଏ ଚାଉଳ ଭାରତ ସରକାର ଦେଉଥିଲା। ଏଇନା କହିଲେଣି ନରେନ୍ଦ୍ର ମୋଦି 5 କିଲୋ ଚାଉଳ ଦେବି, ମୋ ଫଟୋ ମାରିବ ଆଗ, ଚାଉଳ ବସ୍ତା ଆଗରେ ମୋ ଚିହ୍ନ, ମୋ ଦାଢ଼ି ରହିବ, ମୋ ଚିକଣ ମୁହଁ ରହିବ। ନବୀନ ବାବୁ ଯେମିତି ଏଇନା ଚାରିଆଡ଼େ ୱାର୍ଲଡ କପ୍, ଯେଉଁଠି ଦେଖିବ ନବୀନ ବାବୁଙ୍କ ସୁନ୍ଦର ମୁହଁ, ପରିସ୍ରାଗାର ମୁହଁ, ରେସ୍ ସେଟ୍ ଯେଉଁ ତିଆରି ହେଇଛି ନବୀନ ବାବୁଙ୍କ ମୁହଁ, ରେଳ ଷ୍ଟେସନ ନବୀନ ବାବୁଙ୍କ ମୁହଁ, ବସ୍ ଷ୍ଟାଣ୍ଡ ନବୀନ ବାବୁଙ୍କ ମୁହଁ, ରାସ୍ତାଘାଟ ନବୀନ ବାବୁଙ୍କ ମୁହଁ, ଏ ମୁହଁ ଦେଖି ଦେଖି ଆମେ ଚିତ୍କାର କଲା ପରେ ଏବେ ନରେନ୍ଦ୍ର ମୋଦି ଫଟୋ ମରା ହେଇଛି କେତେକ ଜାଗାରେ। ନବୀନ ପଟ୍ଟନାୟକ ସାହିତ୍ୟରେ ୱାର୍ଲଡ କପ୍, ୱାର୍ଲଡ କପ୍ ଆରମ୍ଭ ହେଲାଣି, ଆଜିଠୁ ଆରମ୍ଭ ହେବ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ, କାଲି ହେବ କଳିଙ୍ଗ ଷ୍ଟାଡ଼ିୟମ, କଳିଙ୍ଗ ଆଜି ବି ଅଛି କିନ୍ତୁ ରଙ୍ଗବୋଳା ସରିନି, ଚିତ୍ରାଙ୍କନ ସରିନି, ଲାଇଟ୍ ଲଗା ସରିନି, ରୋଡ଼ ସଫା ସରିନି। ଏପର୍ଯ୍ୟନ୍ତ 3,500-4,000 ଉଠା ଦୋକାନୀକୁ ଉଠେଇଦେଲ, ବସିପାରିଲେନି। 4,000 ଝୁପୁଡ଼ି ବସ୍ତି ଭାଙ୍ଗିଦେଲ, ସେମାନେ ରହିପାରିଲେନି। ଏ କି ୱାର୍ଲଡ କପ୍ ହେ, କି କ୍ରିକେଟ କ୍ରିକେଟ, ଲୋକଗୁଡ଼ା ଭୋକ ଉପାସରେ ବୁଲୁଛନ୍ତି, ଭୟଙ୍କର ପରିସ୍ଥିତି ହେଇଛି। ଭଲ, ୱେଲକମ୍, ବିଶ୍ୱରେ ଆମ ନାଁ, ଭୁବନେଶ୍ୱର ସହର ସୁନ୍ଦର ସହର ହେଇଛି, ରଙ୍ଗ ବୋଳା ହେଇଛି, ଚିତ୍ର ପଡ଼ିଛି, ମୁଁ ଦେଖିଲି ସମସ୍ତଙ୍କ ଫଟୋ ରହିଛି, ହରେ କୃଷ୍ଣ ମହତାଙ୍କ ଫଟୋ ନାହିଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋ ନାହିଁ, କି ଏଡ଼େ ବଡ଼ ଭୁବନେଶ୍ୱର ରାଜଧାନୀ ତିଆରି କରିଛି ଜାନି ପଟ୍ଟନାୟକ ତା ଫଟୋ ନାହିଁ। ମୁଁ କାଲି ଯୋଗାଡ଼ କରିଛି କିଛି ଆର୍ଟିଷ୍ଟ ଆଣିକିରି, ଆମେ କାନ୍ଥରେ ପଣ୍ଡିତ ଜବାହରଲାଲ ନେହେର, ହରେକୃଷ୍ଣ ମହତାବ, ଜାନି ବଲ ପଟ୍ଟନାୟକ ଚିତ୍ର ଆମେ ମାରିବୁ, କାରଣ ସେ ରାଜଧାନୀ କରିଛି, ନବୀନ ନୁହଁ, ବିଜୁ ବାବୁ ନୁହଁ, ଚାରିଆଡ଼େ କ'ଣ ବିଜୁ ବାବୁ, ନବୀନ ବାବୁ, ଭୁବନେଶ୍ୱର ତାଙ୍କର ଦାନ ଟଙ୍କାଟେ ନାହିଁ। ବଡ଼ ଦୁଃଖିତ ଆମେ, ମର୍ମାହତ ଆମେ, କାଲି ବାଧ୍ୟ ହୋଇ ଆମେ କିଛି କଳାକାର ଆଣି କାନ୍ଥରେ ଜବାହରଲାଲ ନେହେର, ଜାନକୀ ପଟ୍ଟନାୟକ, ହରେକୃଷ୍ଣ ମହତାବଙ୍କର ଚିତ୍ର ଆଙ୍କିବୁ।